Jesus Faith Fire Ministry Man of God Pastor Anand Paul International Speaker. दौड़ी दौड़ी आसला बापा को कहला मो बांटरे जो भाग अच्छी मत दि जीशु कही सब एकाठी कर बापा पाखर से कड़े चलीगला दूर देश को चलीगला आदाचर निजर समस्त संपत्ति कौन कला उड़ेदेला तापरे परियंती कहले चेतना पाइला घुसुरी खाद्य खाऊ खाऊ चेतना पाइला मो एठी खाइबा पाइ पाउनी भोकरे रहिछि मात्र मोर पितांक घरे दास दासी माने खाद्य बळी पडुछि पकेई दउछन्ते चेतना पाइ फेरी आसेला हे प्रिय पिला माने आजि जीवनर उत्तमांश आमर आखि भल अछि कान भल अछि पाटी भल अछि हात गोड़ भल अछि बळ अछि जहा कहले करि पारिबा ए समय रे जमे भूल करिबा आमर ए सब संपत्ति नष्ट जिते बड़े हे आखि गोटे संपत्ति कान गोटे संपत्ति मुह गोटे संपत्ति हाथ गोटे संपत्ति गोड़ गोटे संपत्ति ए समस्त बहुमूल्य संपत्ति आम मन को सृष्टिकर्ता देखिए कहते बार पदर बार अध्याय प्रथम पदर आंभे जौवन काल सृष्टिकर्ता को स्मरण कर कहीं सृष्टिकर्ता मोर हाथ सृष्टि करता मोर आखि सृष्टि करता मोर कान सृष्टि करता मोर मुख सृष्टि करता मोर घर सृष्टि कर जो भल देखी पारुची जो भल शुणी पारुची जो भल कही पारुची भल चली पारुची भल बहन करते मोर परमेश्वर को मु मन करवा उचित कहीं जेहेतु दुसमय आसुअ जेहेतु दुसमय कौटा क्या कह समय को कह जीवा समय अति सुंदर समय भल कथा किंतु मनुष्य जीवन दुस्समय दुस्समय कहले दुखर समय मनुष्य जीवन दुखर समय आसे से कहते जेहेतु दुस्समय आसुअ जो सब वर्ष तुम्हें कह सब मोर कि सुख ना कौन कहते सही सब वर्ष सन्निकट होणु हे जुवा मान हे जुवा पु झी मैने तुम जौवन अवस्था परमेश्वर दत्त आईज उश्वास जुआली को घन जेहेतु दुस्समय आसुची दुखर समय आसर समय दुखर वर्ष तुम्हें कह कि मोर सुख ना के कह कौ समय जेतेले मनुष्य जीवन रे दुर्बलता आसीज अर्थ बार्धक अवस्था पूर्ण बार्धक पूर्ण बार्धक अवस्था तापर शेष समय से दुखर समय जेतेले कि एभो 40 चालीस अतिक्रम हो गले क्रमे क्रमे से समय आसी जाए से समय कौन मनुष्य जीवन में घटे कौन हुए परंतु से समय दुई पद बार अध्याय दुई पद हाँ सूर्य दीप्ति और चंद्र और तारागण बास अंधकारमय हेबे अंधकारमय हेबे कौन सूर्य चंद्र सूर्य दीप्ति चंद्र तारागण अर्थात मनुष्यर मध्य शरीर मध्य प्रकार सब विषय गुड़िकर सामर्थ्यवान थिबा विषय मनुष्य जीवन रे परमेश्वर खोजी सूर्य दीप्ति चंद्र तारागण अंधकारमय हेबे पुणी बृष्टि उतारे पुनर्मार मेघ एपर एक परिणत समय आउ सूर्य आलुओ देव ना दीप्ति आलुओ देव ना चंद्र आलुओ देव ना तारा मान आलुओ दे पारे ना मनुष्य जीवन भितर कथा लेखा अच्छे मनुष्य शरीर बाह्य आंतरिक विषय कथा लेखा अच्छे जिते आम वृद्ध हो सब अंधकारमय कौन कौन घटव तीन पद पढ़ से ही दिन
बस से पढ़ु से ही दिन गृह रक्षक माने थर हर हेबे गृह रक्षक केटा ए शरीर टा जदि आमर गृह ए गृह को रक्षा करे कोटा आम शरीर को अंगटा रक्षा करे कोटा अरे आम शरीर सर्व सर्व समुदाय शरीर गोटे रक्षक अच्छी जेटा कि अनवरत से कौन करे रक्षा करि चाले आम शरीर को कौ अंगटा रक्षा करुचि कौ विषय आम व्यवहार करुचु आमंकर हाथ ये होची गृह रक्षक आम हाथ एटा थर हर हब थरिबो सेई कथा लेखा अच्छी से दिन रे गृह रक्षक माने कौन हेबे थरिबो ग्लास धरिला बेलकु धरी हाथ थरुइबो एबे हाथ ठीक अच्छे स्ट्रंग अच्छे जहाँ को चाहिए मारी दौ जहाँ कले उठे दौ कि वर्ष से ही दिन आसब जो दिन ये हाथ आल पाइबनी थर हर हब द्वितीय कौन लेखा अच्छे बस पूरा सेंटेंस टा कंप्लीट कर ओ बलवान लोके आपन आपे नत हेबे आमको आम शरीर को बल किए प्रदान करुची कौ विषयटा आम शरीर को बल किए प्रदान करुची पूरा ठीक रहिबा पाए कौ विषय स्पाइनल आमर करो मेरुदंड आमको बल दउचिस बलवान जेतेले दुर्बल हेइजिबो से कोन कहउची बलवान लोके आपे नत हेबे नई पड़िबे नईबे आउ बल नाही हाथ तो थरिबो आउ से माने नईबे अरे एते सुंदर थिले ना दुखर समय ता बुझाए बलवान लोक आपे नत हेबे अर्थात जो मेरुदंड जो बल दौला से स्ट्रंग ठिया होते स्ट्रंग बसुले दौड़ी जाऊे गछ चढ़ी जाऊे ऊपर जग जाऊे सब करेंगे ना नत हेबे कौन लेखा लाइन टा हाँ पेशिका मान आम शरीर पेशिका मान कौ गुडाक कौटा पेषण करती कौटा आम शरीर पेषण करी खाद्य को पेषण करें गिड़ू कौन कौटार आम पेषण करू चुबू दात ए दात गुड़ाक अल्प हबार कर्मरु निवृत्त हेबे बुढ़ा बयस दात नाबू दात नौ टाण जिन चुभ पारे भात टे टाण हेले खाई नरम भात हाथ में चकटिकी आलु चकटिकी डाली पकईकी मिसेकी नरम कर चकटिकी खाइबा पड़ो बुट दिं ना खाइबिनि आज्ञा कहीं ना गृहर रक्षक थर हर हब अर्थात हाथ थर बलवान लोक नत नाम नई पड़ा आम मेरुदंड दुर्बल हो पड़ पेशिका माने अर्थात दात गुड़िक नापर कौन अच्छी हाँ झरकार दृष्टिकारी मान क्या बुझे कौ विषय को आखि आखि कौन हम अंधकार ग्रस्त हब आ अरे तू किए चिन्ह पार ना देखी पार ना मुझे देखी पार नहीं चश्मा टा पिंधिक देखुची से चश्मा काम करखि बुझा अवस्था ए दूर रु से कौन लिखाई ना सेमती लिखाई गोटे बुढ़ा लोक पचार ना देखा जाऊनि कहीं झरकार दृष्टिकारिणी मान अंधकार ग्रस्त अर्थात आखि निश्चय जा शक्ति ना एडवांस टेक्नोलॉजी सब लाइन ये सब लगा हो देखिपारे करें कि ना कि प्रभु पाखे लेखा से माने अंधकार ग्रस्त हेबे कौन लेखा ओ बस पथ आड़े द्वार रुद्ध हेब आमर बाहर भितर को एवं भितर बाहर पथ अच्छी पथ अच्छी आमे जो
ନିଶ୍ୱାସ ନଉଛୁ ଯେଉଁଆଡ଼େ ଆମେ ଯେଉଁ ଖାଦ୍ୟ ଆମେ ଖାଉଛୁ ନିଶ୍ୱାସ ନଉଛୁ ଛାଡ଼ୁଛୁ ଏଗୁଡ଼ା ହେଉଛି ପଥ ଠିକ୍ ସେହି ପ୍ରକାର ବହିର୍ଗମନ ପାଇଁ ଝାଡ଼ା ପରିସ୍ରା କରିବା ପାଇଁ ମଳଦ୍ୱାର ପରିସ୍ରା ଦ୍ୱାର ଯେଉଁଟାକି ଆମର ଭିତରୁ ମଇଳା ଜିନିଷ ବାହାର କରିଦେଉଛି ସେହିସବୁ ବୃଦ୍ଧ ବୃଦ୍ଧା ଅବସ୍ଥାରେ କ'ଣ ହେବ ରୁଦ୍ଧ ହେଇଯିବ ବନ୍ଦ ହେଇଯିବ ଝାଡ଼ା ପରିସ୍ରା ବନ୍ଦ ଗିଳିବା ପାଇଁ ଆଉ ନାହିଁ ପଥ ରୁଦ୍ଧ ନିଶ୍ୱାସ ନେଇପାରୁନାହାନ୍ତି ଖାଲି ହାତ ଥରିବ ସେ କଥା ନୁହେଁ ମେରୁଦଣ୍ଡ ବନ୍ଧୁଇ ପଡ଼ିବ ସେତିକି ନୁହେଁ ପେଷଣ ମାନି ନିବୃତ୍ତି ସେତିକି ନୁହେଁ କାନ ବି ଶୁଭିବ ନାହିଁ ସେ କଥା ମଧ୍ୟ ଲେଖା ହଉଛି ତା ତଳକୁ ପଢନ୍ତୁ ପେଷଣ ଶବ୍ଦ କ୍ଷୀଣ ହେବ ଆଉ ସେମାନେ କଣ ପକ୍ଷୀର ନାଦରେ ଲୋକ ଜାଗି ଉଠିବ ଏକଦମ ମାନେ ବଡ଼ ଭୟଙ୍କର ଦୁଃଖର ଅବସ୍ଥା ହବ ତାପରେ ସେ କହୁଛନ୍ତି ବାଧ୍ୟକାରିଣୀ ମାନେ କନ୍ୟାଗଣ କ୍ଷୀଣ ହେବେ ଆଉ ଜୋରରେ ଡାକି ପାରିବନି ଆୱାଜ ଦେଇପାରିବନି ଏ ଘରୁ ସେ ଘରକୁ ଡାକିଲେ ଆଉ ଶୁଭିବନି ତାଙ୍କୁ କ'ଣ ପଚାରିଲେ କ'ଣ କହିବ ଶୁଭିବନି ଆଉ ତାହା ହେଉଛି କନ୍ୟାଗଣ ଯେଉଁମାନେ କି ବାଧ୍ୟକାରିଣୀ ବହୁତ ଜୋରରେ ପାଟି କରୁଥିଲେ ଆଜ୍ଞା ବହୁତ ଜୋରରେ ଗୀତ ଗାଉଥିଲେ ଏବେ ଆଉ ଗାଇପାରୁନାହାନ୍ତି ଏବେ ଆଉ ପାଟି କରିପାରୁନାହାନ୍ତି ଏବେ କଥା ତାଙ୍କର ଶୁଭୁନି ଆଉ ସେ କଥା କହୁଛି ଯେ ବାଧ୍ୟକାରିଣୀ କନ୍ୟାଗଣ କ୍ଷୀଣ ହେବେ କେବଳ ହେ ପ୍ରିୟ ମାନେ ସେତିକି ନୁହେଁ ପାଞ୍ଚ ପଡ଼ିଲେ ଆହୁରି ସେମାନେ ଉଚ୍ଚ ସ୍ଥାନ ବିଷୟରେ ଭୀତ ହେବେ ଉପରକୁ ଉଠିବା ପାଇଁ ପାରିବେନି ଉଚ୍ଚ ସ୍ଥାନ ବିଷୟରେ ଭୟ କରିବେ ଯଦି ବୟସ୍କ ଲୋକମାନେ ଟିକେଟ୍ କରୁଛନ୍ତି ଟ୍ରେନ୍ରେ ତେବେ ସେମାନେ କହିବେ ରିକ୍ୱେଷ୍ଟ କରିବେ ଆଜ୍ଞା ମୁଁ ଜଣେ ଏଲ୍ଡର ପର୍ସନ୍ ସିନିୟର ସିଟିଜେନ୍ ମୋତେ ଲୟାର ବାର୍ଥ ଦିଅନ୍ତୁ କାହିଁକି ନା ମୁଁ ଉପରକୁ ଉଠିକି ଯାଇପାରିବିନି ଲୟାର ବାର୍ଥ କିନ୍ତୁ ଯୁବା ଲୋକ ସେ କ'ଣ ଚାହିଁବ ମୋତେ ଲୟାର ବାର୍ଥ ଦିଅନ୍ତୁ ମୋତେ ଉପରଟା ଦିଅନ୍ତୁ ନାଇଁ କି ଏଇ ବୃଦ୍ଧ ଅବସ୍ଥାରେ ଏମିତି ହବ ସେମାନେ ଉଚ୍ଚ ସ୍ଥାନ ବିଷୟରେ ସେମାନେ କ'ଣ ହେବେ ଆଉ ଭୀତ ହେବେ ପଥର ତ୍ରାସ ହେବ ବେଶୀ ରାସ୍ତା ସେମାନେ ଚାଲିପାରିବେନି କାହିଁକି ତା ତଳକୁ ଲେଖା ଅଛି କ'ଣ ପଢନ୍ତୁ ତା ତଳକୁ ଲେଖା ଅଛି ପାଞ୍ଚ ପଦର ଦ୍ୱିତୀୟ ଲାଇନ ବାଦାମ ବୃକ୍ଷ ପୁଷ୍ପିତ ହବ ସେଟା କଣ ବୁଝୁଛେ ବାଦାମ ବୃକ୍ଷ ମତେ ଚୁଟି ଦେଖି ସମସ୍ତେ ଇଏ ସିନିୟର ସିଟିଜେନ୍ ବୋଲି କହୁଛନ୍ତି ମୋର ବୟସ 50 ମାତ୍ର ହେଲା 51 ଚାଲିଛି କିନ୍ତୁ ସେମାନେ ଭାବୁଛନ୍ତି ମୋତେ 60-70 ବର୍ଷ ହେଲାଣି କାହିଁକି ମୋର ଚୁଟି ଧଳା ହେଇଯାଇଛି ବାଦାମ ବୃକ୍ଷ ପୁଷ୍ପିତ କାହିଁକି ନା ମୁଁ ନିଜେ ଭୁଲ କଲି ମୋର ଗୋଟେ ଦୁଇଟା ଏମିତି ପାଚି ଥିଲା ମୁଁ କ'ଣ କଲି ଆଉ ସେଇ କଲର ଲଗେଇଦେଲି ଯେତେବେଳେ କଲର ଲଗେଇଲି ମୋର ପରସେଣ୍ଟେଜ ପାଚି ପାଚି ଚାଲିଗଲା ଏବଂ ଏବେ ପୁରା ସବୁ ପାଚିଗଲା ଯେଉଁମାନେ ବି କେୟାରଫୁଲ ଯିବା ମାନେ ଦେଖ କେବେ ଭୁଲ କରନି ନହେଲେ ତୁମେ ବଡ଼ ପସ୍ତେଇବ ମୋ ପରି ଏବେ 50-51 ବର୍ଷରେ ଲୋକମାନେ ମୋତେ ମାନେ ବୁଢ଼ା ଲୋକ ବୋଲି ସେମାନେ ମନେ କରୁଛନ୍ତି କାହିଁକି ନା ବାଦାମ ବୃକ୍ଷ ଅର୍ଥାତ ଚୁଟି ପୁଷ୍ପିତ ଧଳା ହେଇଯିବ ବୁଢ଼ା ବୁଢ଼ୀ ଲୋକମାନେ ସେଇଟାରେ ତାଙ୍କର ଏମାନେ ବି ବୟସ୍କ ଲୋକମାନେ ଆଉ କେଉଁଠି କେଉଁଠି ସମ୍ମାନ ଅବଶ୍ୟ ମିଳୁଛି ଯେ ଯାହା ହଉ ଆଉ ଆଙ୍କେଲ ଆଜ୍ଞା ଆସନ୍ତୁ ଆପଣ ଆଗେ ଆପଣ ବୟସ୍କ ଲୋକ କାହିଁକି ସମ୍ମାନ ମିଳୁଛି କେଉଁଠି କେଉଁଠି ଜାଗାରେ ଯେହେତୁ ମୋର ଚୁଟି ଧଳା ଅଛି ବୋଲି ସେଥିପାଇଁ ଆଉ କେହି କେହି ଆମର ସେ ପୁତୁରା ଝିଆରୀ ମାନେ ସେମାନେ ଟିକେ ସଙ୍କୋଚ କରୁଛନ୍ତି ଆଉ ଆଙ୍କେଲ କାହିଁକି ସେମିତି ରଖୁଛ ତୁମେ କଲର କରୁନ ମୁଁ କହିଲି ବାବୁ ଆଉ ଭୁଲ କରିବିନି ସେଥିପାଇଁ କେହି ଭୁଲ କରନ୍ତୁ ନାହିଁ ଏ ସବୁ ଜଗତର କଲର ମୁଣ୍ଡରେ ଲଗନ୍ତୁ ନାହିଁ ପ୍ରମୁଖ ବାକ୍ୟରେ କୁହାଗଲା ତୁମମାନଙ୍କର ଧଳା ବାଳ କେବେ ତୁମେ କଳା କରିପାରିବ ନାହିଁ କଳା ବାଳକୁ ଯଦି ଧଳା ବାଳକୁ କଳା କରିବ ତେବେ ସବୁ ବାଳ ଗୁଡାକ କ'ଣ ହେଇଯିବ ଧଳା ହେଇଯିବ ଯା ପରିଣତି ଆଉ ବିବାହ ହେଲା ବେଳକୁ ଆରେ ସେ ସ୍ତ୍ରୀ ଲୋକଟା ଟେରେଇ ଟେରେଇ ନା ଏଇଟା ୟାର ତ ଚୁଟି ସବୁ ପାଚି ଯାଇଛି ଆଉ
ବୋଲି କହୁଥିବ ଭାବୁଥିବ ହଁ ସେଥିପାଇଁ ମୋ ସେମିତି ସେଇ ଘଟଣା ସେଥିପାଇଁ ସେ କହୁଛନ୍ତି ଯେ ଫଡ଼ିଙ୍ଗ ଆପଣା ଭାରରେ ଭାରଗ୍ରସ୍ତ ହବ ତାର ଅର୍ଥ କ'ଣ ଫଡ଼ିଙ୍ଗ କେଉଁଟା ଫଡ଼ିଆ ଆମର ଫଡ଼ିଆ ଗୋଡ଼ ଗୋଡ଼ ଯେଉଁ ଭାର ନେଇକି ଚାଲିଛି ସେ ଭାରରେ ଭାରଗ୍ରସ୍ତ ହବ ପଥ ପ୍ରତି ତ୍ରାସ ବାବା ମୁଁ ଏତେ ରାସ୍ତା ଚାଲିପାରିବିନି କିନ୍ତୁ ଯୁବା ଲୋକ ଚାଲିବ ଦୌଡ଼ିବ ଜାଣି ଇଚ୍ଛା ସାଡ଼ି ଚାଲିବ ସେଥିପାଇଁ ଫଡ଼ିଆ ଦୁର୍ବଳ ହେଇଯିବ ଆଉ ମୁଁ ଚାଲିପାରିବିନି ଉପର ଜାଗାକୁ ଚଢ଼ିପାରିବିନି ଏଇ ପ୍ରକାର ଏକ ଅବସ୍ଥା ଆସିବ ସେତେବେଳେ ସେ କହୁଛନ୍ତି କାମନା ନିସ୍ତେଜ ଆଉ କାହା ସହିତ ପ୍ରେମ କରିବାକୁ ଇଚ୍ଛା ହବନି କାମନା ନିସ୍ତେଜ ସ୍ୱାମୀ ସ୍ତ୍ରୀ ଥିବେ କାମନା ନିସ୍ତେଜ ଆଉ ସେମାନଙ୍କର କିଛି ରଙ୍ଗରସ ନାହିଁ ଉନ୍ମାଦନା ଆସିବ ନାହିଁ ଯେଉଁମାନେ କି ବୟସ୍କ ବୟସ୍କ ହେଇଯାଉଛନ୍ତି ସେମାନଙ୍କର କାମନା ନିସ୍ତେଜ ହେଇଯିବ ତାପରେ ଲେଖା ଅଛି ମନୁଷ୍ୟ କାରଣ ମନୁଷ୍ୟ ଆପଣା ଚିର ନିବାସକୁ ଯାଏ ଶକକାରୀମାନେ ପଥରେ ଭ୍ରମଣ କରନ୍ତି ସେହି ସମୟରେ ରୂପାର ତାର ହୁଗୁଳା ହେବ ସୁବର୍ଣ୍ଣ ପାତ୍ର ଭଗ୍ନ ହେବ ମାଟିର ପାତ୍ର ଜଳରେ ଜଳସ୍ରୋତ ନିକଟରେ ଚୂର୍ଣ୍ଣ ହେବ କୂପରେ ଚକ୍ର ଭଗ୍ନ ହେବ ଏଇଟା ହେଉଛି ଇଣ୍ଟର୍ନାଲ ସବୁ ଅର୍ଗାନ ଗୁଡ଼ିକର ୱିକନେସ୍ ସବୁ ଆସିଯିବ ଲିଭର ଲଙ୍ଗସ କିଡ଼ନୀ ଇଣ୍ଟେଷ୍ଟାଇନ୍ ଲାର୍ଜ ଇଣ୍ଟେଷ୍ଟାଇନ୍ ସ୍ମଲ ଇଣ୍ଟେଷ୍ଟାଇନ୍ ଏସବୁ ଗୁଡ଼ାକ ଭାଙ୍ଗିଯିବ ଦୁର୍ବଳ ହେଇଯିବ ସେମାନେ ହୁଗଳା ଢିଲା ହେଇଯିବେ ନିଜ କାମ ଆଉ ନିଜେ କରିପାରିବେ ନାହିଁ ବାହାର ଖାଲି ଦୁର୍ବଳ ହବନି ଭିତର ମଧ୍ୟ ଦୁର୍ବଳତା ଆସିବ ମଣିଷ ଶରୀରରେ ଆଉ ସେତେବେଳେ ଲେଖା ହଉଛି ଧୂଳି ପୂର୍ବ ପରି ମୃତ୍ତିକାରେ ଲୀନ ହେବ ଆଉ ଆତ୍ମାଦାତା ପରମେଶ୍ୱର ନିକଟକୁ ଆତ୍ମା ଫେରିଯିବ ଉପଦେଶ କୁହନ୍ତି ଅସାରର ଅସାର ସବୁ ହିଁ ଅସାର ସେଥିପାଇଁ କୁହାଯାଉଛି ଯେ ଦୁଃସମୟ ଆସୁଛି ହେ ଯୁବା ଲୋକମାନେ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର ଯେଉଁ ସବୁ ବର୍ଷରେ କହିବ ମୋର କିଛି ସୁଖ ନାହିଁ ସେହିପରି ସମୟ ଆସୁଛି ସେଥିପାଇଁ କଦାଚରରେ ଜୀବନ ଅତିବାହିତ କର ନାହିଁ ମାତ୍ର ପ୍ରଭୁଙ୍କ ପଥ ଧରି ଚାଲ ଆଉ ପ୍ରଭୁଙ୍କୁ ଗୌରବ ଦିଅ ହାଲେଲୁୟା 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 ଯୀଶୁଙ୍କ ସହିତ ଜୁଆଳି ବୋହିବା ହାଲେଲୁୟା ଯୁବା କାଳରେ ଯୌବନ କାଳରେ ଜୁଆଳି ବୋହିବାର ମଙ୍ଗଳ କାହା ସହିତ ଯୀଶୁଙ୍କ ସହିତ ଯଦି ସୈତାନ ସହିତ ବୋହିବା ତେବେ ତାହା କ'ଣ ହବ ମଙ୍ଗଳ ହବ କ'ଣ ହବ ଅମଙ୍ଗଳ ହବ ଆଉ ସେଥିରେ ପ୍ରସ୍ତତାପ କଲେ ଆଉ କିଛି ଫେରି ପାଇବାନି ଆଜ୍ଞା ମୋର କେତେ ସୁନ୍ଦର ଆଖି ଥିଲା କେତେ ସୁନ୍ଦର ମୁଁ ଦେଖିପାରୁଥିଲି କେତେ ସୁନ୍ଦର ମୁହଁ ଥିଲା କେତେ ସୁନ୍ଦର ଗୀତ ଗାଇପାରୁଥିଲି କେତେ ସୁନ୍ଦର କାନ ଥିଲା କେତେ ସୁନ୍ଦର ମୁଁ ଶୁଣିପାରୁଥିଲି କିନ୍ତୁ ଦିନ ଆସିବ ଦେଖିବା ଦୁର୍ବଳ କହିବା ଦୁର୍ବଳ ଶୁଣିବା ଦୁର୍ବଳ ଖାଇବା ଦୁର୍ବଳ ଶୋଇବା ଦୁର୍ବଳ ଚାଲିବା ଦୁର୍ବଳ ବସିବା ଦୁର୍ବଳ ସବୁ ବିଷୟର ଦୁର୍ବଳତା ଆସିଯିବ ମନୁଷ୍ୟ କ'ଣ ଚିର ନିବାସକୁ ଯିବାର ସମୟ ଆସିଯିବ ଆତ୍ମା ଫେରିଯିବ ଆତ୍ମାଦାତାଙ୍କ ନିକଟକୁ ଅର୍ଥାତ୍ ପରମେଶ୍ୱର ନିକଟକୁ ସେତେବେଳେ ବିଚାର ଯେତେବେଳେ ହେବ ତୁ ଅମୁକ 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 କାର୍ଯ୍ୟ କରି ତୁ କିନ୍ତୁ ଯେଉଁମାନେ ସେଇ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରିବେ ସେମାନେ ତାଙ୍କ ପଥରେ ଯୀଶୁଙ୍କ ସହିତ ଜୁଆଳି ଘେନିବେ ଏବଂ ମଣ୍ଡଳୀରେ ପ୍ରଭୁଙ୍କ ରାଜ୍ୟ ନିମନ୍ତେ କାର୍ଯ୍ୟ କରିବେ ସେମାନେ ସେଦିନ କ'ଣ ପାଇବେ କ'ଣ ପାଇବେ ପୁରସ୍କାର ପାଇବେ ଆପଣ ଆପଣା କର୍ମର ପୁରସ୍କାର ସେମାନେ ପାଇବେ ତାଙ୍କ ସହିତ ସମସ୍ତଙ୍କ ନିମନ୍ତେ ଆଉ ପୁରସ୍କାର ସେ ନେଇକି ଆସୁଛନ୍ତି ହାଲେଲୁୟା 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 ସେଥିପାଇଁ ହେ ପ୍ରିୟମାନେ ଆମେ ପ୍ରଭୁଙ୍କର ନାମର ଗୌରବ କରୁ ପ୍ରଭୁଙ୍କ ନାମରେ ମହିମା କରୁ ପ୍ରଭୁଙ୍କ ନାମରେ ଗୁଣାନୁବାଦ କରୁ ଆଉ ସେଇ ଯେଉଁ ସମୟ ଆସୁଅଛି ସେଇ ସମୟରେ ଆମେ ପ୍ରଭୁଙ୍କର ଗୌରବ କରୁ କରି ଆଗକୁ ବଢ଼ିବା ଗୋଟିଏ ପଦ ଶେଷରେ ପଢ଼ିବା ପାଇଁ ପଢ଼ିବା ପାଇଁ ଅନୁରୋଧ କରିବି ପ୍ରକାଶିତ ବାକ୍ୟ 22 ଅଧ୍ୟାୟ 12 ପଦ ଦେଖ ଆମ୍ଭେ ଶୀଘ୍ର ଆସୁଅଛୁ ହଁ ଆମର କର୍ମର ପୁରସ୍କାର ତାଙ୍କ ସହିତ ଅଛି ସେ ଦେବା ପାଇଁ ଆସୁଛନ୍ତି ଆମର କର୍ମ ଆମେ ଭଲ କରିବା ଭଲ କରିଛୁ କି ମନ୍ଦ କରିଛୁ ତାହା ଆମେ ଜାଣୁଛୁ କିନ୍ତୁ ପ୍ରଭୁଙ୍କ ନିକଟକୁ ଯଦି ବି ଆଜି ଜୀବନରେ ଆମେ ମନ୍ଦ କରି ଆସିଛୁ
प्रभु पाखक फेरी आसवा जपर अपवय पुत्र फेरी आसला आहला पिता मु परमेश्वर विरुद्ध तुम दृष्टि पाप कले मत क्षमा कर आमा देवाक विश्वस्त आयवान अटंती प्रभु आम प्रत्येक को समस्त वाक्य द्वारा आशीर्वाद करूँ एवं आम प्रत्येक युवा समय अच्छु आम भार बहवापाई निजे प्रस्तुत प्रभु आशीर्वाद करूँ हालेलुया धन्यवाद देवा।